50ରୁ ଅଧିକ ମାଙ୍କଡ଼ଙ୍କ ଉପରେ ପଡ଼ିଲା ଘଡ଼ଘଡ଼ି। ଏକା ସାଙ୍ଗରେ ଚାଲିଗଲେ 50ରୁ ଅଧିକ ମାଙ୍କଡ଼। ଗଛ ଉପରେ ବସିଥିବା ବେଳେ ମାଙ୍କଡ଼ମାନଙ୍କ ଉପରେ ଘଡ଼ଘଡ଼ି ପଡ଼ି ଯାଇଥିଲା। ହଁ ଆଜ୍ଞା, ଅଶୁଭ ଆଉ ଅଶୁଭ, ଗୋଟିଏ ପରେ ଗୋଟିଏ ଅଶୁଭ ଘଟଣା ଘଟିବାରେ ଲାଗିଛି ବାଲେଶ୍ୱର ଜିଲ୍ଲାରେ। ଲାଗୁଛି ଯେମିତି ବିପଦ ମାଡ଼ି ଆସୁଛି, କାରଣ ମାଙ୍କଡ଼ ହେଉଛି ହନୁମାନଙ୍କର ରୂପ, ଆଉ ଏକା ସାଙ୍ଗରେ 50ରୁ ଅଧିକ ମାଙ୍କଡ଼ ଘଡ଼ଘଡ଼ି ପଡ଼ିଯିବା ଗୋଟିଏ ଭଲ ସଙ୍କେତ ନୁହେଁ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳରେ। ଖବର ମୁତାବିକ ଗତକାଲି ମାନେ ସୋମବାର ଦିନ ଦିନ ତମାମ ପ୍ରବଳ ଖରା ହୋଇଥିଲା, ହେଲେ ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥିଲା କାଳବୈଶାଖୀ ଝଡ଼ ବର୍ଷା। ଘଡ଼ଘଡ଼ି ସହ ବର୍ଷା ରାଜ୍ୟର ଅନେକ ସ୍ଥାନରେ ହୋଇଥିଲା। ଏହି ସମୟରେ ଖାଦ୍ୟ ଖୋଜିବାକୁ ବାହାରିଥିବା 50 ଜଣିଆ ମାଙ୍କଡ଼ ପଲ ବର୍ଷା ଘଡ଼ଘଡ଼ି କାରଣରୁ ବଡ଼ସାହିର ଜଣଙ୍କ ବାଡ଼ିରେ ଥିବା ଏକ ଗଛ ଉପରେ ଆଶ୍ରୟ ନେଇଥିଲେ, ଫଳରେ ଏକା ସାଙ୍ଗରେ 50ରୁ ଅଧିକ ମାଙ୍କଡ଼ଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ହେଲେ ସେମାନେ ଜାଣିନଥିଲେ କି ସେହି ଗଛରେ ତାଙ୍କର ମୃତ୍ୟୁ ହୋଇଯିବ ବୋଲି, ଆଉ ଠିକ୍ କିଛି ସମୟ ପରେ ମାରିଥିଲା ଘଡ଼ଘଡ଼ି ସହ ଜୋରରେ ବିଜୁଳି, ଯାହା ମାଙ୍କଡ଼ମାନେ ବସିଥିବା ଗଛ ଉପରେ ପଡ଼ିଯାଇଥିଲା, ଫଳରେ ଏକା ସାଙ୍ଗରେ 12 ଜଣ ମାଙ୍କଡ଼ଙ୍କର ଅକାଳରେ ମୃତ୍ୟୁ ହୋଇଗଲା। ଏ ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ, ଆଖିରୁ ଲୁହ ନିଗିଡ଼ି ପଡ଼ିବ, କାରଣ ଏଠି ନିରୀହ ପ୍ରାଣୀ ମାଙ୍କଡ଼ମାନଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ସେପଟେ ଏଭଳି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଏବଂ ପଶୁ ଡାକ୍ତର, ନିଆଁକୁ ଲିଭାଇବା ସହ ମାଙ୍କଡ଼ମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା, ହେଲେ ସବୁ ମାଙ୍କଡ଼ ଘଟଣାସ୍ଥଳରେ ହିଁ ମରିଯାଇଥିଲେ, ଯାହା ପୁରା ଅଞ୍ଚଳରେ ଦୁଃଖ ଆଣିଦେଇଥିଲା। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।